नमस्कार अर्गस ग्राउंड जीरो को स्वागत करई सत बनाम प्रचार गोटेपटे विजु स्वास्थ्य कार्ड दे राज्य सरकार को बड़ घोषणा आउ बड़ प्रचार आउ गोटेपटे ग्राउंड जीरो स्थिति बा चित्र संपूर्ण भिन्न कारण खूब कम दिन भितर आप देखी जो चित्र सामना को आसी कुजंग अंचल दुष्मंत निजर स्वास्थ्य उत्तम चिकित्सा नपाई किभली विधानसभा सम्मुखें आत्महत्या कले तांकर आत्महत्या उद्यम करिथिले तापर तांकर मृत्यु घटिला परिवार लोके संपूर्ण भाव रे एने एसीबी रा कर्तृपक्ष रहिछंती एवं या सहित राज्य सरकार को दायी कले जे बिजु स्वास्थ्य कल्याण कार्ड रे तांको जो सुविधा मिलबा कथा से सुविधा गुड़िक मिले ना कारण जो हस्पिटाल को जाइछंती समस्त मना करिछंती जे ए कार्ड रे सेभले कोनोसी उपलब्ध ना चिकित्सा सुविधार जहाँ फल से अत्यंत निराश हो पड़ते एने कि सरकार निकट में गुहारी कले जे रही स्वास्थ्य सचिव स्वास्थ्य मंत्री मुख्यमंत्री समस्त को निवेदन करिछंती ट्वीट करिछंती केमती उत्तम चिकित्सा दि जाऊ से कहते जो मत चिकित्सा दियो ना मृत्यु दियो आ शेष निराश हो जाती जितेबाला इच्छा मृत्यु पर सरकार को निवेदन करते कि विधानसभा सम्मुखें अधिवेशन चली समय से आत्महत्या करने उद्यम कले आउ प्रथम हस्पिटा नेवा परिवर्तन पुलिस प्रशासन ये पुलिस मैंने पुलिस स्टेशन को ले जाते जहाँफल विलंबरे जा हस्पिटाल पहुँची थे चिकित्साधीन अवस्था मृत्यु घटला आउ राति अधिया षड्यंत्र मृतदेह को संस्कार करागला परिवार लोकों बापा अजणात एवं कौटि ना कौटि कथा आसुच्छी जो पोस्टमार्टम रिपोर्ट बा पोस्टमार्टम हबार नाला रात कौन नियम ना कि आउ एक घटना सामान कुजंग अंचल आसला जे झुनी जे रही कुजंगर मठ साही अंचल पेटर जंत्रणा होता सहित टीबी रोग में आक्रांत यह सहित स्वामी असुस्थ एभली क्षेत्र में जिते बड़े से एसीबी आसी चिकित्सापी बारंबार हैरान हरकत होगापी पड़ता ए वार्ड रु से वार्ड ए विभाग रु से विभाग एमती नहीं नहीं शेष बेड टे पाई नहीं हस्पिटाल कर्तृपक्ष माने आपण जातु आपण को आशा दीदी भल करेंगे शेष से गाँव को फेरी जाइए जितेबले जा दुष्मंत झुनी ये दुईज कथा आम कौ स्थानीय अंचल विधायक जे संबित राउतराय पाखक जाइए संबित राउतराय दुष्मंत को 1500 टंका देकी सेतबले पठाई देते आ झुनी को 2000 टंका एठी कथा आसुची जे सरकार विजु स्वास्थ्य कल्याण योजना रे स्मार्ट कार्ड कथा कहते निकट रे मुख्यमंत्री एने स्मार्ट कार्ड रो उन्मोचन कले कहते जे राज्य रे गरीब हिताधिकारी माने निजर स्वास्थ्य बा चिकित्सा क्षेत्र में समस्त प्रकार रो सुविधा पाइबे किंतु वास्तविक एभली चित्र किंतु सामना को आसुना अनेक लोक अभियोग करे घटना प्रथम नुहे पूर्वर मध्य देखाइछु जे केमती सब गुड़िक बंधा पड़ी कथा आसुची जदि सरकार ये कार्ड काम करुच्ची जदि ये कार्ड रे सुविधा उपलब्ध रही झुनी आ दुष्मंत भली लोक कहीं मिललानी कारण एम जी देखिए अति गरीब श्रेणीर लोक से कहीं मिललानी झुनी स्वामी गोटे दिन मजुरी होता बेले दुष्मंत गोटे गरीब असहाय श्रेणीर लोक थे कि क्षेत्र में जितेबाला विजु स्वास्थ्य कल्याण कार्ड कम करूनी ताहले कहा पाई ये काम करुच्ची ये बड़ प्रश्न ते बर्तमान नजर पकाबा जो झुनी स्वामी कौन प्रतिक्रिया रखिंट आसतु मेडिकल नहीं सिटी पके पके फेरे देले कहले पेशेंट नहीं जाओ तुम्हें घर मेडिसिन खाई करी भल हो कई एडमिट कले सरकार को ये निवेदन करमी कौन सा कौन भल कर बापा बाहर पड़े अंटा भांगी खाइबा को असुविधा हो सरकार को ये अनुरोध करम पाखे पैसा ना चिकित्सा न्यूरोलॉजी डॉक्टर आमको ऑर्थोपेडिक पठेले ऑर्थोपेडिक गलु ऑर्थोपेडिक डॉक्टर पुणी आम पठेले न्यूरो सर्जरी पुणी आम पठेला कैजुअल्टी कैजुअल्टी पठेला पुणी आउटडोर को न्यूरो सर्जरी वोटु न्यूरो सर्जरी आमको एमआरआई करिवाकु कहले एमआरआई रिपोर्ट देखिला परे वोटु आम पुणी पठेले टीबी वार्ड को टीबी वार्ड से किछि आउ बुझा सुझा नाही तांकर देखिकिरी से आमको मेडिसिन देले कहले मेडिसिन नै घर पळै जाओ तमरो कुजंग मेडिकल रु टीबी मेडिसिन नै करी ट्रीटमेंट हबो दीर्घ
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ କ'ଣ ରହିଛି ଏବଂ ବର୍ତ୍ତମାନ ବାବଦରେ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଆର୍ଟିଆଇ କର୍ମୀ ଯୋଡ଼ି ହେଉଛନ୍ତି ଯେ ସୁଧୀର ମହାନ୍ତି ଯୋଡ଼ି ହେଉଛନ୍ତି ଏବଂ ଏହା ସହିତ ଆମ ସହିତ ସର୍ବେଶ୍ୱର ବେଉରା ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେଉରା ଏବଂ ଶ୍ରୀଯୁକ୍ତ ମହାନ୍ତି ଆପଣ ଦୁଇ ଜଣଙ୍କ ଆଲୋଚନାକୁ ସ୍ୱାଗତ ଜଣାଇବି। ଆମ ସହିତ ଶ୍ରୀଯୁକ୍ତ ମହାନ୍ତି ଫୋନ୍ ଯୋଗେ ମଧ୍ୟ ଯୋଡ଼ି ହେଉଛନ୍ତି। ତେବେ ପ୍ରଥମେ ଆସିବି ଶ୍ରୀଯୁକ୍ତ ବେଉରା ଆପଣଙ୍କ ପାଖକୁ। ଖାସ୍ କରି ଯଦି ଦେଖିବା ବର୍ତ୍ତମାନ ସାରା ରାଜ୍ୟରେ ଇଏ ଘଟଣା ଚର୍ଚ୍ଚିତ ଘଟଣା ହେଉଛି ଦୁଷ୍ମନ୍ତଙ୍କ ମୃତ୍ୟୁ ଘଟଣା, କିନ୍ତୁ କଥା ହେଉଛି ଯେ ଯଦି ଦୁଷ୍ମନ୍ତ ବିଧାନସଭାକୁ ନ ଆସିଥାନ୍ତେ ଆଉ ଗଣମାଧ୍ୟମରେ ଖବର ପ୍ରଚାର ପ୍ରସାର ନ ହୋଇଥାନ୍ତା ତାହେଲେ ବୋଧ ହୁଏ ଅନ୍ୟ ଯେଉଁ ଲୋକମାନେ ମଧ୍ୟ ଚିକିତ୍ସା ସୁବିଧା ରାଜ୍ୟରେ ପାଉନାହାନ୍ତି ଏବଂ ଉଚିତ ସୁବିଧା ଚିକିତ୍ସାର ନ ପାଇ ତାଙ୍କର ମୃତ୍ୟୁ ଘଟୁଛି, କାହାର ଅନେକ ଲୋକ ମଧ୍ୟ ନିଜ ସ୍ୱାସ୍ଥ୍ୟଗତ ସମସ୍ୟାରେ ଯୁଝି ହେଉଛନ୍ତି, ଇଏ ସବୁ ଚିତ୍ର ଭଳି ମଧ୍ୟ ସେ ମଧ୍ୟ ଯୁଝିଥାନ୍ତେ। କିନ୍ତୁ କଥା ଆସୁଛି ଯେ ବର୍ତ୍ତମାନ ଏ ଘଟଣା ସମସ୍ତଙ୍କ ନଜରକୁ ଆସିଲା ଆଉ ୟା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସରକାର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ କଥା କହୁଛନ୍ତି, ଇଏ କାର୍ଡ ବାହାନାରେ ସରକାର ବାସ୍ତବିକ କ'ଣ କରିବା ପାଇଁ ଚାହୁଁଛନ୍ତି? କାରଣ ଯଦି ରାଜ୍ୟବାସୀଙ୍କର ସ୍ୱାର୍ଥ ଚାହିଁଥାନ୍ତେ ଏଭଳି ନିରୀହ ଲୋକମାନେ ଆଜି ଚିକିତ୍ସା ସେବାରୁ ବଞ୍ଚିତ ହୁଅନ୍ତେ ନାହିଁ। ଆଉ ଇଏ ଘଟଣା ପ୍ରଥମ ଘଟଣା ନଥିଲା, ପୂର୍ବରୁ ବାରମ୍ବାର ଦେଖିଛେ ଯେ କେମିତି ଟଙ୍କା ପାଇଁ ଲୋକଙ୍କ ଶବ ମଧ୍ୟ ବନ୍ଧା ପଡ଼ିଛି ହସ୍ପିଟାଲ ଗୁଡ଼ିକରେ। ଦେଖନ୍ତୁ ଆଜ୍ଞା, ଏ ସରକାର ଗୋଟେ ନିର୍ବାଚନ ଜିତିବା ପାଇଁ ସରକାର ଗଠିତ ହେଇଛି। ଏ ସରକାର କେବେ ଚାହାନ୍ତିନି ରାଜ୍ୟର ବାସୀଙ୍କର କେବେ ସ୍ୱାସ୍ଥ୍ୟ ସେବା ଉଚିତ ଢଙ୍ଗରେ ହେଉ କିମ୍ବା ଏ ଯେଉଁ ନିର୍ବାଚନ ଜିତିବା ପାଇଁ ଏ ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ଆରମ୍ଭ କରିଛନ୍ତି। କାରଣ ଯେମିତି ପୂର୍ବରୁ କାଳିଆ କଥା କୁହନ୍ତୁ କିମ୍ବା ଏହି ସ୍ୱାସ୍ଥ୍ୟ କାର୍ଡ଼ କଥା କୁହନ୍ତୁ, ଆଗରୁ ସେଗୁଡ଼ା ସବୁ ପ୍ରହସନରେ ପରିଣତ ହୋଇଛି। ବର୍ତ୍ତମାନ କିଛି ଦିନ ତଳେ ଯେଉଁ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗକୁ ଯୋଜନାକୁ, ଏହା ଏକ ଆଜି ଭଣ୍ଡାମିରେ ପରିଣତ ହୋଇଛି ଏବଂ ଏହାର ଅସଲ ସ୍ୱରୂପ ଦୁଷ୍ମନ୍ତ ଦାସଙ୍କ ହତ୍ୟା ମାନେ ମୃତ୍ୟୁ ଘଟଣାରୁ ଜଣାପଡ଼ିଛି। ତେଣୁ ବର୍ତ୍ତମାନ ରାଜ୍ୟ ସରକାର କାହିଁକି ଲାଜି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ଚାହୁଁଛନ୍ତି ସାରା ଓଡ଼ିଶାର ଲୋକ ସ୍ୱାସ୍ଥ୍ୟ ସେବା ପାଆନ୍ତୁ ସେଥିପାଇଁ ଆୟୁଷ୍ମାନ ଭାରତ ଲାଗୁ କରିବା ପାଇଁ କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ କଥା କୁହନ୍ତୁ କିମ୍ବା ଅନେକ ମନ୍ତ୍ରୀ, ଅନେକ ଲୋକ ନେତା, ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କୁ ଅନୁରୋଧ କରିବା ପରେ ମଧ୍ୟ ଏମାନେ ରାଜି ହେଉନାହାନ୍ତି। କାରଣ ଏମାନଙ୍କର ଏ ଯେଉଁ ଭଣ୍ଡାମୀ ଏସବୁ କଥା ଲୋକଲୋଚନକୁ କେମିତି ଆସିବ? ତେଣୁ ଇଏ ଏକ ଭ୍ରଷ୍ଟ ସରକାର ଏବଂ ଇଏ କେମିତି ନିର୍ବାଚନ ଜିତିବେ ଏ ବାବଦରେ ସେ ଅଛନ୍ତି। କୌଣସି ଦିନ ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟ ସେବା କଥାରେ ସେମାନେ ସମ୍ବେଦନଶୀଳ ନଥିଲେ, ଆଜି ବି ମଧ୍ୟ ନାହାନ୍ତି। ମୁଁ କହିବାକୁ ଚାହେଁ ଯେ ଆଜି ଯେଉଁ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଆପୋଲୋ ଯାଇଛନ୍ତି, ସିଏ ଯଦି ଆଜି ବଡ଼ ମେଡ଼ିକାଲରେ ସରକାରୀ ହସ୍ପିଟାଲରେ ଚିକିତ୍ସିତ ହୋଇଥାନ୍ତେ ଆମେ ଜାଣିଥାନ୍ତେ ଯେ ପ୍ରକୃତ ପକ୍ଷେ ସେମାନେ ମଧ୍ୟ ଉତ୍ତୀତ ଅନୁଭବ କରିଥାନ୍ତେ ପ୍ରକୃତ ପକ୍ଷେ ସରକାରୀ ହସ୍ପିଟାଲରେ ସେବା ମିଳୁଛି କି ନାହିଁ। ତେଣୁ ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ ବାହାରେ ରହିକରି ଏଇ ଯେଉଁ ବଡ଼ ବଡ଼ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେବେ ଏବଂ ସାଧାରଣ ଲୋକଙ୍କୁ ଉଦାହରଣଟି ଦେଲେ ରାଜ୍ୟବାସୀ ଅନ୍ତତଃ ଅନୁମାନ କରନ୍ତୁ ଯଦି ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁ ହେଇଛି ସେଥିରେ ଯଦି ସରକାରୀ ହସ୍ପିଟାଲରେ ଏତେ ସବୁ ସୁବିଧା ଚିକିତ୍ସାର ସୁବିଧା ରହିଛି ତାହେଲେ ନିଜ ଶାସକ ଦଳର ମନ୍ତ୍ରୀ କାହିଁକି ବେସରକାରୀ ହସ୍ପିଟାଲ ଆଜି ଚିକିତ୍ସିତ ହେଉଛନ୍ତି, ପ୍ରାଇଭେଟ ହସ୍ପିଟାଲକୁ କାହିଁକି ରେଫର ହେଉଛନ୍ତି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆସିବେ ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ବେଉରା ଆପଣଙ୍କ ପାଖକୁ ଆଲୋଚନା ମଧ୍ୟ ଜାରି ରଖିବା। ଶ୍ରୀଯୁକ୍ତ ମହାନ୍ତିଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାନ୍ତି, ଦେଖନ୍ତୁ ସବୁଠୁ ବିଡ଼ମ୍ବନାର କଥା ହେଉଛି ଇଏ ଦଳର ସରକାରଙ୍କ କଥା କୁହନ୍ତୁ, ନେତା, ମନ୍ତ୍ରୀ, ଜନପ୍ରତିନିଧି ସମସ୍ତେ ବର୍ତ୍ତମାନ ମିଛ କହିବା ପାଇଁ ରାଜ୍ୟବାସୀଙ୍କୁ ଅଣ୍ଟା ଭିଡ଼ିଛନ୍ତି। କାରଣ କଥା ଆସୁଛି ଦୁଷ୍ମନ୍ତଙ୍କ କଥା ଏବଂ ଝୁନିଙ୍କ କଥା, ଏ ଦୁଇ ଜଣ ଯାକ ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି ସମ୍ବିତ ରାଉତରାୟ ତାଙ୍କୁ ଭୋଟ୍ ଦେଇଛନ୍ତି, ଆଜି ଲୋକ ପ୍ରତିନିଧି କରାଇଛନ୍ତି ଯିଏକି ସେମାନଙ୍କ ଦୁଃଖର ସୁଖର ସାଥି ହେବ, ସେମାନଙ୍କ ସମସ୍ୟାର ସମାଧାନର ବାଟ ବାହାର କରିବେ। କିନ୍ତୁ କଥା ଆସୁଛି ଯେତେବେଳେ ଦୁଇ ଜଣ ଯାକ ତାଙ୍କ ପାଖକୁ ନିବେଦନ କରିବା ପାଇଁ ଯାଇଥିଲେ ଯେ କେମିତି ତାଙ୍କର ଚିକିତ୍ସା ହୋଇପାରିବ, ସେମାନେ ଚିକିତ୍ସା ସୁବିଧା ପାଇବେ ହସ୍ପିଟାଲ ଗୁଡ଼ିକରେ ଏ ବାବଦରେ ଜଣାଇବା ପାଇଁ ନିଜର ଦୁଃଖ କହିବା ପାଇଁ, ସେତେବେଳେ ଦୁଷ୍ମନ୍ତଙ୍କୁ 1500 ଟଙ୍କା ଦେଇଥିଲେ ବିଧାୟକ ମହୋଦୟ ଏବଂ ଜୁନିଙ୍କୁ 2000 ଟଙ୍କା, କେମିତି ଦେଖୁଛନ୍ତି ଏହାକୁ? ସରକାର ବୋଲି 4.5 କୋଟି ଲୋକ ଜାଣିଛୁ, କିନ୍ତୁ ବୋଧେ ଅନ୍ୟ କୌଣସି ବ୍ୟବସ୍ଥା ନାହିଁ ଯେଉଁଥିପାଇଁ ସେମାନେ ବାଧ୍ୟ ହେଇ ୟାଙ୍କୁ ଭୋଟ ଦେଉଛି। ଗୋଟିଏ ଛୋଟ କଥା ମୁଁ କହିବି, ମିଛୁଆ ସରକାର କେମିତି, ଯେତେବେଳେ ସତ୍ୟନଗରରେ ଲାଇନ ଲାଗୁଥିଲା ସବୁ ପଡ଼ା ହେବାକୁ, ସେତେବେଳେ 8-10 ମୃତ୍ୟୁ ଦେଖିବା ହଉଥିଲା, ଯେତେବେଳେ ସତ୍ୟନଗରରେ ଜମା ନାହିଁ
ସେତେବେଳେ ମୃତ୍ୟୁ ସଂଖ୍ୟା ଦେଖାଯାଉଛି 70 ଅଛି। ତେଣୁ ଗୋଟିଏ ଜାଗାରୁ ଆପଣ ଅନୁମାନ କଲେ ଯେ ସରକାର ମିଛୁଆ ସରକାର ଏବଂ ମିଛ କଣ, ମିଛ କହିକିରି କ୍ଷମତା ରହିବାକୁ ତାଙ୍କର ପ୍ରଚେଷ୍ଟା ହଉଛି। ଯାହା ସର୍ବେଶ୍ୱର ବାବୁ କହିବେ ଯେ ମନ୍ତ୍ରୀ ମହୋଦୟ ଗଲେନି ସରକାରୀ ଡାକ୍ତରଖାନାକୁ, କେବଳ ସେତିକି କଣ, ମନ୍ତ୍ରୀ ମହୋଦୟ ଏବଂ ସରକାରୀ ଅଫିସର ମାନେ ଯୋଉମାନେ ସରକାର ଚଳଉଛନ୍ତି ବର୍ତ୍ତମାନ ଅନ୍ତତଃ ପକ୍ଷେ, ତାଙ୍କର ପିଲାମାନେ ସରକାରୀ ସ୍କୁଲରେ ପଢୁଛନ୍ତି। ତେଣୁ ଇଏ ଯୋଉ ପ୍ରଶ୍ନ ହେଇଛି, ଆପଣ କହୁଛନ୍ତି ବିଜୁ ସ୍ୱାସ୍ଥ୍ୟ ଯୋଜନା ବିଜୁ କାର୍ଡ, ଇଏ କେତେ ପ୍ରକାର କାର୍ଡ ଦେଖିବା ହଉଛି ଇଏ ବର୍ଷ ଇଏ ବିଗତ ଦିନ ମାନଙ୍କରେ ଆମେ ତାହା ନା ଜାଣିଛୁ, କିନ୍ତୁ କିଛି କାର୍ଡ ଶ୍ରୀଯୁକ୍ତ ମହାନ୍ତି ଏଠି କାମ କରୁନି। ଶୁଣନ୍ତୁ, ସେ ତ କାମ କରୁନି, ଆମକୁ କେନ୍ଦ୍ର ସରକାର ଯଦି କହୁଛି ତା ବାଦ ଅଧିକ ଦବାକୁ, ତାକୁ ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାର ଗ୍ରହଣ କରୁନାହାନ୍ତି କାହିଁକି? ଗୋଟିଏ ପ୍ରଶ୍ନ କହିବି, ଜଣେ ଲୋକ ମୋର ଖାଇବାକୁ ନାହିଁ, ମୋ ପେଟ ପଡିଯାଉଛି, ମୋ କାମ କରୁନି, ମତେ ଡାକ୍ତରଖାନାକୁ ମୁଁ ପଇସା ଦେଇନି ବୋଲି ସେମାନେ ଆଉ ଇଏ କାର୍ଡକୁ ରେସ୍ପଣ୍ଡ କରୁନାହାନ୍ତି, କହୁଛନ୍ତି ଫେରିଯା। ସେତେବେଳେ ଯଦି କେନ୍ଦ୍ର ସରକାର ହୁଅନ୍ତୁ ଆଉ ଜଣେ ଝିଅ ହଉ, ମୋର ପେଟ ପଡିଯାଉଛି, ଆଉ କହୁଛେ ତୁମେ ଖାଅ ବୋଲି ଝିଅ ମୁଁ ଦଉଛି କାହିଁକି, ତାହେଲେ ମୁଁ ନ ଖାଇକିରି ମରିବି କାହିଁକି? ତେଣୁ ବର୍ତ୍ତମାନ ରାଜ୍ୟ ସରକାର କୌଣସି ପ୍ରକାର ଲୋକଙ୍କୁ ମାରିବା ପାଇଁ ମିଛ କହି ବୁନ୍ଦେଇ କ୍ଷମତାରେ କେମିତି ରହିବେ? ଜନମଙ୍ଗଳ କାର୍ଯ୍ୟର ଆଦୌ ଆବଶ୍ୟକତା ନାହିଁ, କାରଣ ସେ ମିଛ କହିଲେ ସରକାର ରହିବେ, ଲୋକଙ୍କର ଯଦି କାମ କରିବେ ତାହେଲେ ସେ ସରକାର ରହିବେ କି ନାହିଁ ଯାଉଛି। ତେଣୁ ସେ ଲୋକଙ୍କର କାମ କରିବେନି, ଲୋକଙ୍କୁ ବଣ୍ଡେଇବେ। ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ଯାଇଛି। ଅନ୍ୟ ରାଜ୍ୟମାନଙ୍କ ଅବସ୍ଥା ଦେଖିଲେ, ଯେଉଁମାନେ ଆୟୁଷ୍ମାନ ଯୋଜନା ଆଭେଲ କରୁଛନ୍ତି, ଯେଉଁମାନେ କରୁନାହାନ୍ତି, ରାଜ୍ୟ ସରକାର ମାନେ ତାଙ୍କର ଆର୍ଥିକ ଅବସ୍ଥା ଭଲ ଦଉଛନ୍ତି, ସେଠି ସ୍ୱାସ୍ଥ୍ୟ ବ୍ୟବସ୍ଥା ଯାହା ଅଛି ସେଠି ମନ୍ତ୍ରୀମାନେ ସେକ୍ରେଟେରୀମାନେ ସରକାରୀ ଡାକ୍ତରଖାନାକୁ ମଧ୍ୟ ଯିବେ, କିନ୍ତୁ ଏଠି ସରକାରୀ ଡାକ୍ତରଖାନାକୁ ଗଲେ କୌଣସି ସୁଫଳ ମିଳିବନି, ଯେଉଁଥିପାଇଁ ସେମାନେ ପ୍ରାଇଭେଟ ଡାକ୍ତରଖାନାକୁ ଯାଉଛନ୍ତି। ଯେଉଁମାନେ ଅଛନ୍ତି ସାଧାରଣ ଲୋକ, ତାଙ୍କୁ ମରିବାକୁ ଦେଇଦେଉଛନ୍ତି, କିଛି ଲୋକ ତ ମରିବା ଦରକାର ଜନସଂଖ୍ୟା କମିବା ପାଇଁ, ତେଣୁ ସେ ଦେଇଦେଉଛନ୍ତି ଯାଅ ତମେ ସେଇଠି ମରିବ, ଗୋଟେ ଗୋଟେ କାର୍ଡ ଆମେ ଧରେଇ ଦଉଛୁ, ସେ କାର୍ଡକୁ ପକେଟ ପରେଇ ବିଜୁ ବାବୁଙ୍କ ନାଁ କହିଛି, ନବୀନ ବାବୁଙ୍କ ନାଁ କହି ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାନ୍ତି, ଏମାନେ ଏମିତି ଗୋଟେ ନୀତି ଆପଣେଇଛନ୍ତି ଯେ ରାଜ୍ୟରେ ହାସ୍ୟାସ୍ପଦ କଥା, ଯେଉଁଠି କେନ୍ଦ୍ର ସରକାର ଯଦି ଚାହୁଁଛନ୍ତି ସୁବିଧା ସୁଯୋଗ କରିଦେବା ପାଇଁ ଏବଂ ସେ ଚାହୁଁଛନ୍ତି ଯେ ଆୟୁଷ୍ମାନ ଯୋଜନାରେ ଗରିବ ସାଧାରଣ ଲୋକଟିଏ ଉପକୃତ ହେଉ, କିନ୍ତୁ ରାଜ୍ୟ ସରକାର ନିଜେ କ୍ରେଡିଟ୍ ନେବା ପାଇଁ ଏସବୁ ଲୋକଙ୍କ ପାଖରେ ପହଞ୍ଚାଉ ନାହିଁ ଏବଂ ଲୋକମାନେ ମଧ୍ୟ ଏସବୁ ସୁବିଧାରୁ ବଞ୍ଚିତ ହେଉଛନ୍ତି, ଯାହାର ନିଛକ ଚିତ୍ର ମଧ୍ୟ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି ଯେ ସାଧାରଣ ଗରିବଟିଏ ହସ୍ପିଟାଲକୁ ଯିବା ପାଇଁ କିଭଳି ଏଦୁଆର ସେ ଦୁଆର ହେଉଛି, ଏ ବିଭାଗ ସେ ବିଭାଗ, ୟା ପାଖକୁ ଯା ତା ପାଖକୁ ଯା, ଅନେକ ପ୍ରକାର ସମସ୍ୟାରେ ଯୁଝି ହେଉଛି। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ପାରାଦୀପ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି, ବିଶ୍ୱଜିତ ବରାଳ ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ବାସ୍ତବିକ ଘଟଣା କ'ଣ ଏବଂ ଝୁନିଙ୍କ ଅବସ୍ଥା କେମିତି ରହିଛି ଏ ବାବଦରେ, କିନ୍ତୁ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର। ବର୍ତ୍ତମାନ ପୁଣି ଥରେ ସ୍ୱାଗତ ଜଣାଇବି ଆପଣଙ୍କୁ ବ୍ରେକ୍ ପରେ, ଏବଂ କଥା ଆସୁଛି ଯେ ଆମେ ଆଲୋଚନା କରୁଛେ ଗ୍ରାଉଣ୍ଡ ଜିରୋରେ ଯେ ଏସ୍ସିବି ରେଫର୍ କଲା ଆଶା ଦିଦିଙ୍କୁ, ଏ ବାବଦରେ ଯେ କୁଜଙ୍ଗ ଅଞ୍ଚଳର ଝୁନିଙ୍କ କଥା ନେଇକି ବା ଝୁନିଙ୍କର ସ୍ଥିତି ନେଇକି ଏ ବାବଦରେ ଆଲୋଚନା କରୁଛେ। ପାରାଦୀପରୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ବିଶ୍ୱଜିତ ବରାଳ ଫୋନ୍ ଯୋଗେ। ବିଶ୍ୱଜିତ, ବର୍ତ୍ତମାନ ଝୁନିଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି? ଦେଖନ୍ତୁ ଚିନ୍ମୟୀ, ବର୍ତ୍ତମାନ ଝୁନିଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଜଟିଳ ଅଛି, କାରଣ ଆମେ ତ କାଲି ଯାଇଥିଲୁ ତାଙ୍କ ଘରକୁ, ତାଙ୍କର ସ୍ଥିତି ବହୁତ ସଙ୍କଟାପନ୍ନ ଥିଲା। ତାଙ୍କର ବେକରେ ଏକ ହାଡ଼ ଦବି ଯାଇଥିବାରୁ ଯୋଉ ସ୍ପାଇନାଲ କୋର୍ଡରେ ବହୁତ ଯନ୍ତ୍ରଣା ଅନୁଭବ କରୁଛନ୍ତି, କିନ୍ତୁ ତାଙ୍କର ଗାଁର ଯିଏ ଲୋକମାନେ ଅଛନ୍ତି ମହିଳାମାନେ, ପ୍ରାୟ 50-60 ଜଣ ମହିଳା ତାଙ୍କ ପାଖେ ପାଖେ ଜଗିକି ରହିଛନ୍ତି, କାରଣ 2 ଦିନ ତଳେ ସେ ଅସହ୍ୟ ଯନ୍ତ୍ରଣା ସହି ନପାରି ଦୌରା ଦବାକୁ ବି ବସିଥିଲେ, ଦୌଡ଼ି ଦବା ପାଇଁ ବି ବସିଥିଲେ। ନିଶ୍ଚିତ ଭାବେ ଗୋଟେ ଏଇଟା ସମ୍ପୂର୍ଣ୍ଣ ବଡ କଥା ଯେ ଚିକିତ୍ସା ନ ପାଇ ସେ ଛଟପଟ ହେଉଛନ୍ତି। ଯେତେବେଳେ ସେ ପ୍ରଥମେ ଏସ୍ସିବି ମେଡିକାଲ ଗଲେ, ପ୍ରଥମେ ତାଙ୍କର 6 ମାସ ତଳେ ତାଙ୍କର ରୋଗ ବାହାରିଲା, 6 ମାସ ତଳେ ବାହାରିବା ପରେ ସେ ପ୍ରଥମେ ଏସ୍ସିବି ଯାଇଥିଲେ, ଏସ୍ସିବି ସେତେବେଳେ ମେଡିସିନ ଦେଇ ଫେରେଇ ଦେଇଥିଲା। ପୁଣି ଥରେ ଏଇ 10-15 ଦିନ ତଳେ ସେମାନେ ପୁଣି ଥରେ କଟକ ବଡ ମେଡିକାଲ ଯାଇଥିଲେ, ପ୍ରଥମେ ଯାଇଥିଲେ ଆମର ନ୍ୟୁରୋଲୋଜି ବିଭାଗ ଯାଇଥିଲେ, ନ୍ୟୁରୋଲୋଜି ବିଭାଗ ତାଙ୍କୁ ଅର୍ଥୋପେଡିକ୍ସକୁ ପଠେଇଲା, ଅର୍ଥୋପେଡିକ୍ସ ପଠେଇଲା ନ୍ୟୁରୋସର୍ଜରୀକୁ, ନ୍ୟୁରୋସର୍ଜରୀ ପଠେଇଲା ଟିବି ୱାର୍ଡକୁ। ତେଣୁକରି ତାଙ୍କୁ ଏପଟ ସେପଟ କରି ପୁଣି ଲାଷ୍ଟକୁ କହିଲେ ଯେ ତମେ ଆଶା ଦିଦିଙ୍କ ଠାରୁ, ତମର ଯିଏ ଅଛନ୍ତି କୁଜଙ୍ଗ ଅଞ୍ଚଳ, ତାଙ୍କ ଠାରୁ ମେଡିସିନ ଖାଅ।
ତେଣୁକରି ଯଦି ଏତେ ଯନ୍ତ୍ରଣାରେ ଜଣେ ପଡିଛି ତାକୁ ତୁରନ୍ତ ଚିକିତ୍ସା ଦେବା ବଦଳରେ ସେମାନେ ତାକୁ କିନ୍ତୁ ଘରକୁ ପଠେଇଦେଲେ। ଦ୍ୱିତୀୟ କଥା ହଉଛି ଯୋଉ ସମ୍ବିତ ରାଉତରାୟ ଯେ ଦୁଷ୍ମନ୍ତଙ୍କ ଘଟଣାରେ କହୁଥିଲେ ଯେ ନାଇଁ ମୁଁ ଦୁଷ୍ମନ୍ତଙ୍କୁ 1500 ଟଙ୍କା ଦେଇଥିବି ଏଇଟା କେବେ ସମ୍ଭବ, ତେଣୁ ତାଙ୍କର ଗୋଟେ ମଧ୍ୟ ତାଙ୍କର ଯୋଉ ଚେହେରା ଆଜି ପ୍ରକୃତ ଚେହେରା ମଧ୍ୟ ସାମ୍ନାକୁ ଆସିଛି ଯେ ସେଇ ଝୁନିଲ ତାଙ୍କ ପୁଅ ଆଉ ଝିଅଙ୍କୁ ତାଙ୍କ ଗ୍ରାମବାସୀ ମାନେ ମହିଳାମାନେ ନେଇକି ଯାଇଥିଲେ ସମ୍ବିତ ରାଉତରାୟଙ୍କ ପାଖକୁ, ତାଙ୍କ ଗୋଡ ତଳେ ମଧ୍ୟ ପକାଇଥିଲେ ଯେ ଆମ ଗାଁର ପିଲାଟାକୁ ତମେ ଭଲ କରିଦିଅ, କିନ୍ତୁ ସେ ମାତ୍ର 2000 ଟଙ୍କା ଦେଇକି ତାଙ୍କୁ ଘରକୁ ପଠାଇ ଦେଇଥିଲେ। ତାହେଲେ ଏଠି ସମ୍ବିତ ରାଉତରାୟ ଉତ୍ତର ରଖିବେ କି ଯେ ପ୍ରଥମେ ଯିଏ କହୁଥିଲେ ଯେ ନାଇଁ ମୁଁ ଦୁଷ୍ମନ୍ତକୁ 1500 ଟଙ୍କା ଦେଇଥିବି ଏହା କେବେ ସମ୍ଭବ, ଏବେ 2000 ଟଙ୍କା ଦେଇନାହାନ୍ତି ସେ ମାନିବେ କି, ଏହାକୁ ମାନେ ସେ ଖଣ୍ଡିତ କରିବେ? ନିଶ୍ଚିତ ଭାବରେ ବିଶ୍ୱଜିତ ଏତେ ସମ୍ବେଦନଶୀଳ କଥା ଯେ ଜଣେ ଜନପ୍ରତିନିଧି ହିସାବରେ ଲୋକଙ୍କର ବିଶ୍ୱାସ ଭାଜନ କରିଛନ୍ତି, ଲୋକମାନେ ତାଙ୍କୁ ଭୋଟ ଦେଇଛନ୍ତି, ଜୟଯୁକ୍ତ କରାଇଛନ୍ତି, ଅଞ୍ଚଳର ସମସ୍ୟା ଲୋକଙ୍କ ସମସ୍ୟାରେ ସେ ଯୋଡ଼ି ହେବେ, ଲୋକଙ୍କର ସମସ୍ୟାର ସମାଧାନ ପାଇଁ ବାଟ ଖୋଜିବେ। କିନ୍ତୁ କଥା ଆସୁଛି ଯେଉଁଠି ଯାଉଛନ୍ତି ବିଧାୟକଙ୍କ ପାଖକୁ ଆଉ ଜଣଙ୍କୁ ସେ 1500 ଟଙ୍କା ଆଉ ଜଣଙ୍କୁ 2000 ଟଙ୍କା ଏଭଳି ଦେଇକି ସେଠାରୁ ବିଦା କରିଦେଉଛନ୍ତି, କିନ୍ତୁ ବାସ୍ତବିକ ସେ କେମିତି ଚିକିତ୍ସା ପାଇବ, କେମିତି ଭଲ ହେବ ସେ ବାବଦରେ ଚିନ୍ତା କରିନାହାନ୍ତି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ସୂଚନା ପାଇଁ। ତ ବର୍ତ୍ତମାନ ଆସିବି ଶ୍ରୀଯୁକ୍ତ ବେଉରା ଆପଣଙ୍କ ପାଖକୁ। ସରକାର ଯେଉଁ ନୀତି ଆପଣେଇଛନ୍ତି, ଇଏ ନୀତି ହେଉଛି ଯେ ସ୍ୱାମୀ ମରୁ ପଛେ କିନ୍ତୁ ସୌତୁଣୀ ବିଧବା ହଉ, ଏଇ ନୀତିରେ ସରକାର ଚାଲିଛନ୍ତି କି? ଆଜ୍ଞା ଦେଖନ୍ତୁ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଓଡ଼ିଆ ଗରିବଙ୍କ କଥା, ହୃଦୟର କଥା ବୁଝୁଛନ୍ତି ଏବଂ ସିଏ ସ୍ୱାସ୍ଥ୍ୟ ସେବା ପାଇଁ ଆୟୁଷ୍ମାନ ଭାରତ ଲାଗୁ କରିବା ପାଇଁ ବାରମ୍ବାର ରାଜ୍ୟ ସରକାରଙ୍କୁ କହୁଥିଲେ ମଧ୍ୟ ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। କାରଣ ରାଜ୍ୟ ସରକାର ଇଏ ଲୋକପ୍ରିୟ ସରକାର ନୁହନ୍ତି, ଇଏ ଲୋକମାରଣ ସରକାର। ଗରିବଙ୍କୁ କେମିତି ସ୍ୱାସ୍ଥ୍ୟ ସେବା ନାଁରେ କେମିତି ମରୁ ଏବଂ ଡାକ୍ତରଖାନାରେ କେମିତି ଦୟନୀୟ ଅବସ୍ଥା ଚିତ୍ର ମଧ୍ୟ ଆପଣ ଦେଖୁଥିବେ। ବର୍ତ୍ତମାନ ଯଦି କଟକର କଥା ଏଇଆ ଦେଖୁଛନ୍ତି, ବର୍ତ୍ତମାନ ଦେଖନ୍ତୁ ଗ୍ରାମାଞ୍ଚଳମାନଙ୍କରେ ଯେଉଁ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି ଏବଂ ଆପଣମାନେ ମଧ୍ୟ RTI ରିପୋର୍ଟ ଅନୁସାରେ ଅନେକ ଚିତ୍ର ମଧ୍ୟ ସତ ମଧ୍ୟ ସାମ୍ନାକୁ ଆଣୁଛନ୍ତି ଯେ କେମିତି ଦୁର୍ନୀତି ହେଉଛି। ସେ ଯେକୌଣସି ବିଭାଗ କଥା କୁହନ୍ତୁ, କଥା ଆସୁଛି ଯେତେବେଳେ ପ୍ରକୃତ ଯେଉଁଠି ସୁବିଧା ମିଳିବା କଥା ଲୋକମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ଆୟୁଷ୍ମାନ ଯୋଜନାରେ ଯଦି ଆଜି କିଛି ରାଜ୍ୟର ଲୋକ ଅନ୍ତର୍ଭୁକ୍ତ ହୋଇଥାନ୍ତେ ତାହେଲେ ଉପକୃତ ହୋଇଥାନ୍ତେ, କିନ୍ତୁ ସରକାର ସେସବୁ କରାଇଦେଲେ ନାହିଁ, ନିଜସ୍ୱ ଯୋଜନା ଆରମ୍ଭ କଲେ ଯେଉଁ ଯୋଜନା କି ଲୋକଙ୍କ ପାଇଁ ବିଲକୁଲ ଫଳପ୍ରଦ ନୁହଁ, ଲୋକମାନେ ସେ ଯୋଜନାର ଲାଭ ଉଠାଇ ପାରୁନାହାନ୍ତି। କାରଣ କଥା ହେଉଛି ସରକାର ମିଛ ପ୍ରତିଶ୍ରୁତି ଦେଉଛନ୍ତି, କାରଣ ନିଜ ରାଜ୍ୟରେ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କାମ କରୁନି ତାହେଲେ ରାଜ୍ୟର ବାହାର କଥା କହିବା କ'ଣ। କଥା ଆସୁଛି ଏତେ ସବୁ ପରେ ମଧ୍ୟ ଆପଣମାନେ କ'ଣ ଏଇଭଳି ଭାବରେ ପୁରା ଚିତ୍ର ଦେଖୁଥିବେ ଯେ ଲୋକମାନେ ଏମିତି ହଇରାଣ ହେଉଥିବେ ଏବଂ ରାଜ୍ୟ ସରକାର ତାଙ୍କ ଜିଦିରେ ଅଟଳ ଥିବେ, ଏଥିପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ, କ'ଣ ଆପଣମାନଙ୍କ ପଦକ୍ଷେପ ରହିବ ଯେ କେମିତି ପ୍ରକୃତ ଗରିବ ହିତାଧିକାରୀଟିଏ ସବୁକିଛି ସରକାରୀ ଯୋଜନାର ଲାଭ ପାଇବ? ଦେଖନ୍ତୁ, ଇଏ ଦିନେ ବିସ୍ଫୋରକ ରୂପ ନେବ। ବର୍ତ୍ତମାନ ଗ୍ରାମାଞ୍ଚଳରେ ହେଉ ଏ ବର୍ତ୍ତମାନ ଜନ ଆକ୍ରୋଶ ବୃଦ୍ଧି ପାଇଛି। ଏ ଜନ ଆକ୍ରୋଶରୁ ସରକାର ମୁକ୍ତି ପାଇବା ପାଇଁ ଦେଖନ୍ତୁ, ପଞ୍ଚାୟତରାଜ ନିର୍ବାଚନକୁ ଯିବା ପୂର୍ବରୁ ସରକାର ଯେଭଳି ଭାବେ ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ହେଉ କିମ୍ବା ପଞ୍ଚାୟତକୁ ଭୋଟ ଏକାଥରକରେ ବ୍ଲକର ଗଣତି କଥା ହେଉ କିମ୍ବା ରିଜର୍ଭେସନ୍ କଥା ହେଉ, ଯେଉଁଭଳି ବାସ୍ଫୋଟ ମାରୁଛନ୍ତି, ଯେଉଁଭଳି ଭାବରେ ଲୋକଙ୍କୁ ଭ୍ରମିତ କରୁଛନ୍ତି, କାରଣ ତାଙ୍କର ସେ ଜାଣିଛନ୍ତି କେଉଁଠି ନା କେଉଁଠି ସାଧାରଣ ଲୋକ ଏ କଥାକୁ ହୃଦୟଙ୍ଗମ କଲେଣି ଏବଂ RTI ଆକ୍ଟିଷ୍ଟ ବି ଯେଉଁମାନେ ଅଛନ୍ତି ସେ ଆମେ ମଧ୍ୟ ଜାଣିଛୁ, ଏ ତଥ୍ୟରେ ଦେଖିଛୁ ରାଜ୍ୟ ସରକାର କେଉଁଭଳି କୋଟି କୋଟି ଟଙ୍କା ଯେଉଁ ମେଡ଼ିକାଲକୁ କୋଭିଡ଼ ସମୟରେ ଦେଇ ପ୍ରଧାନମନ୍ତ୍ରୀ ପଠାଇଥିବା ପଇସାକୁ କେଉଁଭଳି ଭାବରେ ସେ କିଟ୍ କଥା କୁହନ୍ତୁ ବା କିସ୍ କଥା କୁହନ୍ତୁ ବା ବିଭିନ୍ନ ଜାଗାରେ କେମିତି ଶହ ଶହ କୋଟି ଟଙ୍କା ଦେଇଛନ୍ତି ସ୍ୱାସ୍ଥ୍ୟ ସେବା ସେଠି, ଏବଂ ସେଠାରେ ଶହ ଶହ ଲୋକ ମଧ୍ୟ ମୃତ୍ୟୁମୁଖରେ ପଡ଼ିଛନ୍ତି ଏବଂ ମୃତ୍ୟୁବରଣ କରିଛନ୍ତି। ତେଣୁ ଯଦି ସେହି ପଇସାରେ ଯଦି ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟର ଭିତ୍ତିଭୂମି ବିକାଶ କରାଯାଇଥାନ୍ତା ତାହେଲେ ହୁଏତ ଆଜି ସାଧାରଣ ଲୋକ ଆଜି ଏଭଳିଆ ଦୟନୀୟ ଅବସ୍ଥାରେ ରହନ୍ତା ନାହିଁ ବା ସ୍ୱାସ୍ଥ୍ୟ ସେବାରେ ଏଭଳି ବିଗିଡ଼ି ଯାଇନଥାନ୍ତା। ନିଶ୍ଚିତ ଭାବରେ ଆଶା କରୁଛୁ ଲୋକମାନେ ସଚେତନ ହୁଅନ୍ତୁ, ଯେଉଁମାନେ ରହିଛନ୍ତି ସାମାଜିକ ସଂଗଠନ କଥା କୁହନ୍ତୁ, ବିରୋଧୀ ହୁଅନ୍ତୁ, ସମସ୍ତେ ଜାଗ୍ରତ ହୁଅନ୍ତୁ। କିନ୍ତୁ କଥା ଆସୁଛି ଯେଉଁ ସୁବିଧା ଉପଲବ୍ଧ ହେବା କଥା, ଯେଉଁ ସୁବିଧାର ହକଦାର ହେବା କଥା
ଅସହାୟ ଗରିବ ଲୋକଟିଏ ତାର ହୋଇପାରୁନି, ସେଥିରୁ କେମିତି ବଞ୍ଚିତ ନ ହେଉ। ତେବେ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ମହାନ୍ତି ଶେଷରେ କ'ଣ କହିବା ପାଇଁ ଚାହିଁବେ ଯେ ରାଜ୍ୟରେ ଏଭଳି ଚିତ୍ର ବାରମ୍ବାର ଆସୁଛି, ଏ ପ୍ରଥମ ଘଟଣା ନୁହେଁ ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥାଇ ମଧ୍ୟ ସବୁ ବନ୍ଧା ପଡ଼ିଛି, ଆଉ ଖୋଦ କରି ରାଜ୍ୟରେ, ରାଜ୍ୟ ବାହାର କଥା ତ ନ କହିବା ଭଲ, ଯେତେବେଳେ ରାଜ୍ୟରେ ଏଭଳି ଚିତ୍ର ଆସୁଛି ଆଉ ରାଜ୍ୟ ସରକାର କୌଣସି ଉପାୟ କରିପାରୁନାହାନ୍ତି, ସେଠି ରାଜ୍ୟ ସରକାର ଲୋକଙ୍କୁ ଭ୍ରମିତ କରୁଛନ୍ତି। ଏ ବାବଦରେ ବର୍ତ୍ତମାନ ଯେତେ ସବୁ ବିରୋଧୀ ରହିଛନ୍ତି ଏବଂ ସାମାଜିକ ସଂଗଠନ ଗୁଡ଼ିକ ରହିଛନ୍ତି ଏବଂ ଯେଉଁମାନେ ସାମାଜିକ କର୍ମୀ ରହିଛନ୍ତି, ସାଧାରଣ ନାଗରିକଟିଏ, ଏ ବାବଦରେ ବର୍ତ୍ତମାନ ସମସ୍ତଙ୍କର ପଦକ୍ଷେପ କ'ଣ ହେବାର ଆବଶ୍ୟକତା ରହିଛି, ଆଗାମୀ ପନ୍ଥା କ'ଣ ଲୋକମାନେ ଆପଣାଇଲେ ସରକାର ଚେତିବେ? ସରକାର ଯୋଉ ଔଷଧ ଦଉଛନ୍ତି ସେ ଔଷଧ କାମ କରୁନି ବୋଲି ଲୋକେ ପ୍ରାଇଭେଟରୁ ଔଷଧ କିଣିବାକୁ ଡାକ୍ତରମାନେ ଅଧୁରା ହେଇକି ଆଡଭାଇସ୍ କରୁଛନ୍ତି। ଯଦି ରେଜଲ୍ଟ କ'ଣ ପାଇବା ପାଇଁ ଆଶା କରୁଛନ୍ତି, ଯଦି କିଣା ଔଷଧ ଖାଇବେ କିଛି ମୋ ପାଖ ଆସିବେ, ନହେଲେ ଯଦି କିଣା ଔଷଧ ନ ଖାଇକି ସରକାରୀ ଔଷଧ ଖାଇବେ ଭଲ ହେଇକି ମନ୍ଦ ହେଲେ ଡାକ୍ତର କହୁଛନ୍ତି ମୋତେ ଆଉ ପଚାରିବାକୁ ଆସିବନି, ସେଠି ସରକାରଙ୍କୁ ପଚାରିବ, ଯିଏ ସରକାରରେ ଥାନ୍ତୁ ତାଙ୍କୁ ପଚାରେ କ'ଣ ଔଷଧ ତାଙ୍କର ଲେଖା ଆମର। ସେହିପରି ଭାବରେ ଏଇଲେ ଯୋଉ ଲୋକମାନେ ବିଜୁ ସ୍ୱାସ୍ଥ୍ୟ ଯୋଜନା ଗୋଟିଏ ସତ ମିଛ ମୁଁ ଆଗତୁଆ କହିଲି, ସତ କ'ଣ ମିଛ କ'ଣ, ଆଚ୍ଛା ବଜେଟରେ କେତେ ଟଙ୍କା ପ୍ରୋଭିଜନ କରାଯାଇଛି ଯେ ଇଏ ଲୋକମାନଙ୍କୁ, ମହିଳାମାନଙ୍କୁ 10 ଲକ୍ଷ, ସାଧାରଣ ଲୋକଙ୍କୁ 5 ଲକ୍ଷ, ଛୋଟାକୁ 1 ଲକ୍ଷ, ପୂଜାକୁ 1 ଲକ୍ଷ, ଏଇ ଯୋଉ ଲକ୍ଷ ବାହାରୁଛି ନବୀନଙ୍କ ପାଟିରୁ, ସେ ବଜେଟରେ କୋଉଠି ପଇସା ଅଛି? ତେଣୁ ଗତ ଥରକ ଯୋଉ ଲୋକମାନଙ୍କୁ ଦିଆ ହବ ବୋଲି କୁହାହେଲା, ପ୍ରାଇଭେଟ ହସ୍ପିଟାଲ ମାନେ ଲୋକଙ୍କୁ ଦେଇ ଚାଲିଲେ ଆଶାରେ ଯେ ଆମେ ପଇସା ପାଇବୁ, ସେମାନେ ତ ପଇସା ନ ପାଇଲେ ଠିକ ଭାବରେ ସେମାନେ ଆଉ ଲୋକଙ୍କୁ ପୁରେଇ ଦଉନାହାନ୍ତି। ଇଏ କାର୍ଡରେ ତାଙ୍କୁ 12 ପ୍ରକାର ଜିନିଷ ଦେଖେଇକିରି ତାଙ୍କୁ ଫେରଉଛନ୍ତି। ସରକାରୀ ସଂସ୍ଥାରେ, ସରକାରୀ ଡାକ୍ତରଖାନାରେ ସେମାନେ ସୁବିଧା ପାଇଲେନି, ଯୋଉ ପ୍ରାଇଭେଟ ଇଏ ଦିଆଯାଇଛି କଲେଜକୁ ବା ମେଡିକାଲ କଲେଜକୁ ବା ଡାକ୍ତରଖାନାକୁ, ସେଠିକି ଗଲେ ଯେହେତୁ ସରକାର ପଇସା ଦେଇନାହାନ୍ତି, ସେମାନେ ଆଉ କାମ କରିବାକୁ ବା ତାଙ୍କୁ ସାହାଯ୍ୟ କରିବା ପାଇଁ ବା ତାଙ୍କୁ ସ୍ୱାସ୍ଥ୍ୟ ଚିକିତ୍ସା ଯୋଗାଇ ଦେବା ପାଇଁ ରାଜି ହଉନାହାନ୍ତି। ତେଣୁ ଲୋକମାନେ ନା ଏପଟେ ହଉଛି ନା ସେପଟେ ହଉଛି, କେବଳ ପ୍ରାଇଭେଟରୁ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟରୁ ପ୍ରାଇଭେଟକୁ, କୋଉଠି ବିଜୁ ସ୍ୱାସ୍ଥ୍ୟ ଯୋଜନା ମିଳିବ, କୋଉଠି କାର୍ଡ ଆପ୍ଲିକେବଲ ହବ, ଏଇ କଥା ବୁଝୁ ବୁଝୁ ତାଙ୍କ ପ୍ରାଣ ଚାଲିଯାଉଛି। ତାହେଲେ ଶ୍ରୀଯୁକ୍ତ ମହାନ୍ତି, ଲୋକ କେମିତି ଜାଣିବେ, ଲୋକ କେମିତି ସଚେତନ ହେବେ, କାରଣ ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି? ଲୋକେ ସଚେତନ ହେଲେଣି, ଲୋକେ ମାଇଣ୍ଡ ମେପକ କରେଣି ପରିବର୍ତ୍ତନ କରିବାକୁ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଆମେ ଯିଏ ସିଭିଲ ସୋସାଇଟି ବାଲା ଅଛେ, ଆମେ ଠିକ ଭାବରେ ଲୋକଙ୍କୁ ସଚେତନ କରିପାରୁନେ, ଏବଂ ବିରୋଧୀ ଦଳ ମାନଙ୍କୁ ବିନମ୍ରତା ମୁଁ ସହିତ କହିବି, ଦେଶ ଆଜି ଯୋଉ ରାଜ୍ୟ ଆଜି ଯୋଉ ଦୁଃଖକୁ ଯାଇଛି ଆପଣ ମାନେ ହିଁ ଦାୟୀ, କାହିଁକି ନା ଲୋକେ ଅପଥନୀୟ ଅତ୍ୟାଚାର ଇଏ ହେଉଥିଲେ ମଧ୍ୟ, ସ୍ୱାସ୍ଥ୍ୟ ସେବା ନ ପାଉଥିଲେ ମଧ୍ୟ, ଶିକ୍ଷା ଠିକ ଭାବରେ ନ ପାଉଥିଲେ ମଧ୍ୟ, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାନ୍ତି, ଇଏ ସବୁ ସୁବିଧା ଲୋକମାନଙ୍କ ପାଖରେ ନ ପହଞ୍ଚି ପାରିବା ପାଇଁ କେବଳ ଯେ ରାଜ୍ୟ ସରକାର ଦାୟୀ ତା ନୁହେଁ, ଏଥିପାଇଁ ବିରୋଧୀ ମଧ୍ୟ ଦାୟୀ, କାରଣ ଯଦି ବିରୋଧୀ ରାଜ୍ୟ ତାଙ୍କ ସେମାନଙ୍କ ସ୍ୱରକୁ ଶାଣିତ କରିଥାନ୍ତେ ବୋଧ ହୁଏ ସରକାରଙ୍କ ଉପରେ ଫରକ ପଡ଼ନ୍ତା, କିନ୍ତୁ ଆଜି ସରକାରଙ୍କ ପାଖରେ ଯେତେ ଆନ୍ଦୋଳନ କଲେ, ଯେତେ ଚିଲ୍ଲେଇଲେ ମଧ୍ୟ ଫରକ ପଡ଼ୁନି, ଆଉ ସରକାର ଦୁର୍ନୀତି ପରେ ଦୁର୍ନୀତି କରିଚାଲିଛନ୍ତି, ରାଜ୍ୟବାସୀଙ୍କୁ ଭ୍ରମିତ କରୁଛନ୍ତି, ଆଉ ଖାସ କରି ଲୋକମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସଚେତନ ହେଉନାହାନ୍ତି, ଆଉ କଥା ଆସୁଛି ଏଭଳି ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି। ତେବେ ଶ୍ରୀଯୁକ୍ତ ବେଉରା ଆପଣଙ୍କ ପାଖକୁ ଆସିବି, ଶେଷ ରିଆକ୍ସନ୍ ନେବା ପାଇଁ ଚାହିଁବି ଯେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆପଣଙ୍କର ପଦକ୍ଷେପ କ'ଣ ରହିବ? ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ରାଜ୍ୟ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ଯେଉଁ ପଇସା ଖର୍ଚ୍ଚ କଲେ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ, ଦେଖିବେ ବିଭିନ୍ନ ଜାଗାରେ ବଡ଼ ବଡ଼ ଅଟ୍ଟାଳିକା କୋଠାମାନ ତିଆରି କରିଦେଲେ, ସେ ଅଞ୍ଚଳର ବିଧାୟକଙ୍କର ନିଜ ଲୋକ ଦେଖି, କଣ୍ଟ୍ରାକ୍ଟର ଦେଖି ଠିଆ କରିଦେଲେ, କିନ୍ତୁ ସେ ଜାଗାରେ ଡାକ୍ତର ନାହାନ୍ତି, ସ୍ୱାସ୍ଥ୍ୟ ମାନେ ସ୍ୱାସ୍ଥ୍ୟକର୍ମୀ ନାହାନ୍ତି, ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି, ଏଭଳି ଅବସ୍ଥାକୁ ଚାଲିଯାଇଛି ଯେ ଦୟନୀୟ ଅବସ୍ଥାରେ ସାଧାରଣ ଲୋକ କରୁଛନ୍ତି। ଏବଂ ସେ ଜାଗାରେ ଯଦି ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ କାର୍ଡ଼ ଦେଖାଉଛନ୍ତି, ସେ କାର୍ଡ଼କୁ କେମିତି ସୁଫଳ ପାଇବେ, କେମିତି ଲୋକ ସ୍ୱାସ୍ଥ୍ୟ ସେବା ପାଇବେ, ଏଇ କଥା ଭାବି ଏ କଥାକୁ ନେଇକରି ଡାକ୍ତରଖାନାରେ ବିଭିନ୍ନ ଜାଗାରେ ଦେଖାଉ ଦେଖାଉ ସେ ରୋଗୀର ପ୍ରାଣ ଚାଲିଯାଉଛି, ରୋଗୀଟି ମୃତ୍ୟୁବରଣ କରୁଛି। ଏ ଯେଉଁ
ଘଟଣାକୁ ଆମେ କହୁ ବର୍ତ୍ତମାନ ରାଜ୍ୟ ସରକାର କହୁଛନ୍ତି ଏହାଦ୍ୱାରା ଗୋଟିଏ ଲୋକ ସ୍ୱାସ୍ଥ୍ୟ ସେବା ପାଇବନି। ଏହା ଏକ ମୃତ୍ୟୁ କାର୍ଡ଼ ବୋଲି ମୁଁ ତାକୁ ଅଭିହିତ କରୁଛି, କାରଣ ଏ କାର୍ଡ଼ରେ ଯିଏ ପାଇଛି ଏବଂ କୌଣସି ଜାଗାରେ ଗୋଟିଏ ଲୋକ କହିବ ନାହିଁ ମୁଁ ସୁଫଳ ସଫଳ ଭାବେ ଏ କାର୍ଡ଼ ନେଇଛି, ମୋତେ ସ୍ୱାସ୍ଥ୍ୟ ସେବା ମୋତେ ଠିକ୍ ଭାବରେ ଯୋଗାଇ ଦିଆଯାଇଛି। ସରକାର ଯେଉଁ ସବୁ ଯୋଜନା କରୁଛନ୍ତି ଏବଂ ଇଏ ରାଜ୍ୟବାସୀଙ୍କ ଟିକସରେ ଯେଉଁ ସବୁ ଯୋଜନା କରାଯାଉଛି ଅନ୍ତତଃ ଲୋକଙ୍କ ସ୍ୱାର୍ଥ ପାଇଁ କରାଯାଉ, ଲୋକମାନେ ଏହାର ବେନିଫିଟ୍ ପାଆନ୍ତୁ। ଆଉ କଥା ଆସୁଛି ଇଏ ଦିଗରେ ମଧ୍ୟ ସମସ୍ତଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ସମସ୍ତଙ୍କର ଲକ୍ଷ୍ୟ ହେବାର ଆବଶ୍ୟକତା ରହିଛି। ସାଧାରଣ ଗରିବ ଅସହାୟଟିଏ ନିଜର ଟିକସ ପଇସାରେ କେମିତି ସେ ବେନିଫିଟ୍ ପାଇବ, ଏବଂ କଥା ଆସୁଛି ସରକାର ମଧ୍ୟ ଏ ଦିଗରେ ପୁନର୍ବିଚାର କରିବାର ଆବଶ୍ୟକତା ରହିଛି ଯେ ରାଜ୍ୟରେ କେଉଁ ଯୋଜନା ଲାଗୁ କଲେ ସାଧାରଣ ଗରିବଟିଏ ଉପକୃତ ହେବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆର୍ଟିଆଇ କର୍ମୀ ଯୋଡ଼ି ହୋଇଥିଲେ ସୁଧୀର ମହାନ୍ତି ଏବଂ ଏହା ସହିତ ସର୍ବେଶ୍ୱର ବେଉରା ଯୋଡ଼ି ହୋଇଥିଲେ ଏବଂ ଆମର ବିଶ୍ୱଜିତ ବରାଳ ମଧ୍ୟ ପାରାଦୀପ ପ୍ରତିନିଧି ଯୋଡ଼ି ହୋଇଥିଲେ। ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ତେବେ ସମୟ ସରିଛି, ଆମେ ଆଜି ଆଲୋଚନା କରୁଥିଲୁ ଯେ ଏସ୍ସିବି ରେଫର କରିଛି ଆଶା ଦିଦିଙ୍କୁ, କାରଣ କଥା ଆସୁଛି କୁଜଙ୍ଗ ଅଞ୍ଚଳର ଦୁଇ ଦୁଇଟି ଘଟଣା, ଆଉ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଜନପ୍ରତିନିଧି ଯିଏ ରହିଛନ୍ତି ସ୍ଥାନୀୟ ଅଞ୍ଚଳର ସମ୍ବିତ ରାଉତରାୟ, ସେ ମଧ୍ୟ ଏ ବାବଦରେ ଅବଗତ ଥିଲେ, କିନ୍ତୁ କୌଣସି ପ୍ରକାରର ସେ ପଦକ୍ଷେପ ନେଲେ ନାହିଁ, ଯାହାଫଳରେ ଆଜି ଏଭଳି ସ୍ଥିତି ଉପୁଜୁଛି। ସମସ୍ତ ଗ୍ରାଉଣ୍ଡ ଜିରୋକୁ ଏଠି ରଖିବା। ନମସ୍କାର।